ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦିନେ ସୀତା ଦେବୀ ଲୋକକୁ ଦୋଳିରେ ଶୁଆଇ ଦେଇଛନ୍ତି। ଶୁଆଇ ଦେଇ ବାଲ୍ମୀକି ଋଷିଙ୍କୁ କହିଦେଲେ ଯେ ବାପା, ତମେ ମୋ ପିଲାଟାକୁ ଦେଖିଲି କେତେ ଦୂର ରୋଗ କରୁଛୁ, କେତେ ଦୂର ରୋଗ କରୁଛୁ, ମୁଁ ନକଲେ କିଏ ବଜାର ଦର କରୁଥିବ। ହେଲେ ବାପା, ତମେ ଦେଖୁଥିବ ଦୋଳିଥିରେ ମୋ ପିଲାଟା ଶୋଇଛି, ମୁଁ ଟିକେ ସ୍ନାନ କରିକି ଆସିବି। ଆଜ୍ଞା, ସେତେବେଳେ ସୀତା ତୁ ଚଳିଗଲେ, ସେତେବେଳେ ସୀତା ତୁ ଚଳିଗଲେ, ବାଟେ ଯାଉ ଯାଉ ଗୋଟିଏ ବାନରି ଦେଖିଲେ, ବାଟେ ଯାଉ ଯାଉ ଗୋଟିଏ ବାନରି ଦେଖିଲେ, ବାନରି କୋଳରେ ରହିଛି ମଙ୍ଗଳ, ଆଉ ପାଞ୍ଚ କୁମରକୁ କୋଳରେ ଧରି ଜାଣ, ମନୁଷ୍ୟ ଦେହେ ଅଛି ଜ୍ଞାନ, ତେଣୁ ସଂକୃତ ହୁଅନ୍ତି ଭଗବାନ, ତୁମେ ଆଉ ବିଷ ବୁଦ୍ଧି ରହିଲା, ଗୋଟିଏ ପିଲାକୁ ପୁନଃ ସମ୍ଭାଳିଲୁ ଗଲା, ଆଶା ଗୋଟିଏ ତାକୁ ଶୁଆଇ ଦେଲୁ, ଏକାକି ସ୍ନାନ କରିବାକୁ ଆସିଲୁ, କହିବୁ କି ରାତି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ପାନରେ ତାର ପାଞ୍ଚଟା ଥିଲା, ସିଏ ତା କୋଳରେ ଧରିକି ଗଛକୁ ସେ ଗଛକୁ ଦେଉ ଦେଉ, ସେଇଟା ସୀତା କହିଲେ ଯେ ଆଲୋ ପାନରେ, କିନ୍ତୁ ତାକୁ ତୁ ଧରିକି ଦେଉଛୁ, ତଳେ ପଡ଼ିଗଲେ ପ୍ରାଣ ପଳାଉନି, ପଳେଇବ, ତାକୁ ଘରେ ରଖି ଆସୁନୁ, ଘରେ ଛାଡ଼ିକି ସେଇଠି ମର୍କଟି ଓରଟେଇକି ସୀତାକୁ କହିଲା କଣ ବୋଲି, ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ବହୁ ଜନ୍ମର ପୁଣ୍ୟ ବେଳେ ମାନବ ଜନ୍ମ ମହିତରେ ପୁରା ମଣିଷ ମଣିଷ ପିଲା ତୋ ଗୋଟିଏ ପିଲା ପୁରା ତୋର, ତୁ ତାକୁ ସମ୍ଭାଳି ପାରିବୁ, ପିଲାଟାକୁ କୁଟିଲେ ଥା ଦେଇକି ତୁ ପଳି ଆସୁଥିଲେ କୁଟିଆ ପଳି ଆସୁ, ତୁ ମୋତେ କଣ କହୁଥିଲେ। ଆଜ୍ଞା, ସୀତା ଦେବୀ ସେତେବେଳେ ମନ ଚିନ୍ତା କଲେ, କୁଟିର ମଧ୍ୟକୁ ନେଉଟି ଆସିଲେ, ଚୁପରେ ବସୁଛନ୍ତି ବାଲିକି ଦେଉଛି, ଚୁପରେ ବସୁଛନ୍ତି ବାଲିକି ରୁଚି, ହିମନ୍ତ ସମୟ କୁଶକୁ ଧର, ହିମନ୍ତ ସମୟ ଲୋକକୁ ଧରନ୍ତି, ଲୋକକୁ ଧରି ସୀତା ପଡ଼ିଗଲେ, ଲୋକକୁ ଧରି ସୀତା ଚଳିଗଲେ, ଏଇ କଥା ତା ବାଲିକି ନ ଜାଣିପାରିଲେ, ସେତେବେଳେ ଦୋଳିରେ ତାଙ୍କ ଲକ୍ଷ୍ୟ ପଡ଼ିଲା, ଦୋଳି ମଧ୍ୟ ଆଉ ନାହିଁ ତାର ବୋଳା, ସେତେବେଳେ ବାଲିକି ମନେ ଚିନ୍ତା କଲେ, କି ଉତ୍ତର ସୀତାଙ୍କୁ ଦେବି ମୁଁ ଭାବିଲେ, ଯେତେବେଳେ ସ୍ଥାନରୁ ସୀତା ଯେ ଆସିବ, କାହିଁ ବୋଲି ମୋତେ ପଚାରିବ, ଆଉ କେ ମନ୍ତ ପ୍ରକାରେ ଦେବି ମୁଁ ଉତ୍ତର, ହେମନ୍ତ ଭାବି ତୁ ଶିବର କୁଶବିଡ଼ାରୁ କୁଶକୁ କାଢ଼ିଲେ, କୁଶବିଡ଼ାରୁ କୁଶକୁ କାଢ଼ିଲେ, ତାହାକୁ ପୁଣି ଜୀବନ୍ୟାସ ଦେଲେ, ତାହାକୁ ପୁଣି ଜୀବନ୍ୟାସ ଦେଲେ। ଆଜ୍ଞା, କୁଶବଟି ହେଲା ଏ କଳି ନନ୍ଦନ, କଳି ମଧ୍ୟ ତାଙ୍କୁ କରାଇ ଶୟନ, ହେମନ୍ତ ସମୟ ସୀତା ଉଠିଲେ, ହେମନ୍ତ ସମୟ ସୀତା ଉଠିଲେ, ଆଉ ଶୁଆଇବା ପାଇଁ ପୁଅଟାକୁ ନେଲେ, ସେ ଶୁଆଇବା ପାଇଁ ପୁଅଟାକୁ ନେଲେ।
ଦେଖିଲେ ଶୋଇଅଛି ସେ ଆଉ କାହା ଦୋଳିରେ ଶୋଇଅଛି ଆଉ କାହା ପୁଅ ପରି ଦେଖାଯାଉଛି ସେତେବେଳେ ସୀତା କହିଲେ ଶୁଣ ଆଗର କଥା କହୁଛି ବଚନ ଦୋଳିରେ ଗୋଟିଏ ପିଲା କାହାର ଶୋଇଛି ସେତେବେଳେ ସୀତାଙ୍କର ମୁଖ ତାହି ଭଜନ ବୋଇଲେ ତୋ ପୁତ୍ର ତାକୁ ଏକଥା ମୋତେ ତୁ କହି ନଥିଲୁ ତେଣୁ ତୁ ମନ ଦୁଃଖ କରିବୁ ବୋଲି ଆଉ ପୁଷ ବିଡ଼ାରକୁ ସମୁଦନ ନେଲି ସୀତା ବହତରୁ ପୁତ ଘେରି ଗଲେ ପୁଷ ପାଖରେ ଯେ ତାକୁ ଶୁଆଇଲେ ଦେଖ ଗିରି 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 ଦୋଳିକୁ ବୁଲାଇଲେ ଯେତେବେଳେ ଦୋଳି ସଜେ ହୋଇଲା ନିଜ ପୁଅଟାକୁ ଜଣେ ଯେମିତି ଦେଖିବ ସାବତ ପୁଅଟାକୁ ସେମିତି ଦେଖିବ କି ଦେଖିବନି ତେଣୁ ବାଲ୍ମୀକି କହିଲେ ଏ ପୁଅଟା ମୁଁ କୁଶରୁ ତିଆରି କରିଛି କୁଶରୁ ଜନ୍ମ ନେଇଛି ତେଣୁ ସୀତା ହାତରୁ ନେଇଗଲେ ପିଲାଟାକୁ ଦୋଳିରେ ରଖିଦେଲେ ଦୁଇ କିଲେ ଚିଲେ ଯାହା ପିଲା ରଖିଦେଲେ ଦୋଳିଟା ହଉଛି ଦୂରେ କହିଲେ ଦେଖେ ତୋ ପୁଅ ପୁରା ତୁ ବାଛି କି ବାଲ୍ମୀକି କହିଲେ ଯେ ସେ ପୁଅଟା ଯେମିତି ଦୋର ଏ ପୁଅଟା ସେମିତି ଦୋର ଜଣଙ୍କ ନାଁ ଲୋଭ ଆଉ ଜଣକୁ କୁଶର ଜନ୍ମ ଦେଇଥିବା ଯୋଗୁଁ ତାର ନାମ ହେଲା କୁଶ କିନ୍ତୁ ପୁରାଣ ଲେଖିଲା ବାଲ୍ମୀକି ଋଷିଙ୍କ ଆଶ୍ରମରେ ବଢୁଛନ୍ତି ଯୁଦ୍ଧ ବିଦ୍ୟା କରୁଛନ୍ତି।